अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री। आई लव यू। ଭୁଲଟା ମୋର, ମୁଁ ଯୁଆଡ଼େ ଯାଉଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ନାଇଁ ସାର୍, ଭୁଲ ହେଉଛି ମୋର, ମୁଁ ଗୋଟେ ବକି। ଆଉ ମୋ ପାଇଁ ଆପଣ ନିଜକୁ ଦୋଷ ଦିଅନ୍ତୁନି ପ୍ଲିଜ୍ ସାର୍, ମୋତେ ଭଲ ଲାଗିବନି। ସନ୍ଧ୍ୟା ଶୁଣ, ତମେ ଯଦି ସବୁ କଥାକୁ ଏମିତି ପ୍ରେସର ନେବ ତାହେଲେ ତମ ଉପରେ ପ୍ରେସର ପକାଇବା ପାଇଁ ଲୋକଙ୍କର ଅଭାବ ଏଠି ନାହିଁ। ତା ଛଡ଼ା ମୁଁ ଶୁଣିଛି ତମେ ବିନା ପ୍ରତିବାଦରେ ଘରେ ବି ସମସ୍ତଙ୍କ କଥା ଏମିତି ମାନିନିଅ। ମେବି ସେମିତି କିଛି କଥା ପାଇଁ ତମେ ପ୍ରଥମ ଦିନ କ୍ଲାସ୍ ଆଟେଣ୍ଡ କରିପାରିଲନି। ଆଜି ପ୍ରଥମ କରି ଆସିଛ, ନୂଆ ନୂଆ କଲେଜ ଆସୁଥିବା ପିଲାମାନଙ୍କୁ ଏମିତି ସିଚୁଏସନ୍ ଫେସ୍ କରିବା ପାଇଁ ପଡ଼େ। ତମେ ମୋ କଥା ଶୁଣ, ଯାହା ବି ହେଇଯାଅ ତମେ ଏସବୁ ଜମାରୁ ସହିବନି, ବିନା ଲଢ଼େଇ କରିକି ତମେ ଏ କଥାକୁ ଜମାରୁ ମାନିବନି କି ହାର ମାନିବନି। ସାର୍ ଆପଣ ଟେନସନ୍ ନିଅନ୍ତୁନି, ଆଗକୁ ଏମିତି ଆଉ କେବେ ବି ହେବନି। ଯଦି ସେମିତି କିଛି ହୁଏ ତାହେଲେ ମୁଁ ସିଧା ଆସି ଆପଣଙ୍କୁ କହିବି। ଅନ୍ତରା, ପ୍ରତ୍ୟୁଷାଙ୍କର କ'ଣ ହେଲା? କିଛି ନ କହିକି ଏମିତି ଚୁପଚାପ କାହିଁକି ଚାଲିଗଲେ? ସନ୍ଧ୍ୟା, ପ୍ରତ୍ୟୁଷା ତତେ ଏବେ କିଛି କହିବା ଅବସ୍ଥାରେ ନାହାନ୍ତି, କାରଣ ସିଏ ଏବେ କିଛି କରିବା ଅବସ୍ଥାରେ ନାହାନ୍ତି। ଅନ୍ତରା, କନଫ୍ୟୁଜ୍ କରନି, ଏକ୍ଜାକ୍ଟ କଥାଟା କ'ଣ ତ କୁହ। ପ୍ରତ୍ୟୁଷା ଚାକିରିରୁ ରିଜାଇନ୍ ଦେବାକୁ ଆସିଛନ୍ତି। ଆରେ ସାର୍, ରିଜାଇନ୍ କାହିଁ କରିବେ? ଷ୍ଟୁଡେଣ୍ଟସ୍ ୟୁନିୟନ୍ ପ୍ରତ୍ୟୁଷାରଙ୍କ ନାଁରେ କମ୍ପ୍ଲେନ୍ କରିଛନ୍ତି ଯେ ସେ ତମ ଦୁଇ ଜଣଙ୍କର ବେଆଇନ ହିସାବରେ ଆଡମିସନ୍ କରାଇଛନ୍ତି। ସେମାନେ କହୁଛନ୍ତି ସେ ରିଜାଇନ୍ ଦିଅନ୍ତୁ, ନହେଲେ ତାଙ୍କୁ ବାହାର କରାଯାଉ। Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।